ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସିଛି କିଛି ବଡ଼ ଖବର। ରାଜ୍ୟରେ ବର୍ତ୍ତମାନ ସମୟରେ ତାପମାତ୍ରା ପ୍ରାୟ ଅଧିକା ରହୁଛି, ଯେତିକି ରହିବା କଥା ହଠାତ୍ ତାଠୁ 2-4 ଡିଗ୍ରୀ ଅଧିକା ବଢ଼ିଗଲାଣି। ଦିନ ଓ ରାତିର ତାପମାତ୍ରା ବଢ଼ିବାରେ ଲାଗିଛି, ଏମିତିକି ରାଜଧାନୀରେ 9:30 ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ଛୁଇଁଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ରହିଛି ଆଗାମୀ ଦିନମାନ ପରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଗକୁ ମଧ୍ୟ ଏଭଳି ତାତି ଲାଗିରହିବ ବୋଲି ଜଣାପଡ଼ିଛି। ହେଲେ ଆସନ୍ତାକାଲି ପଶ୍ଚିମ ଜଳ ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ, ଏନି ଯାହାକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ତେବେ ରାଜ୍ୟ ଉପରକୁ ପୁଣି ପଶ୍ଚିମ ଜଳ ପ୍ରଭାବ ଲାଗି ରହିବ। ତେବେ କେଉଁସବୁ ଜିଲ୍ଲାଗୁଡ଼ିକରେ କାଲିଠୁ ବର୍ଷାର ପରିମାଣ ବଢ଼ିବ ଏବଂ ପାଣିପାଗକୁ ନେଇ କ'ଣ ସୂଚୀ ବଡ଼ ଖବର ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି। ଆସନ୍ତାକାଲି ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର, ଅଧିକାଂଶ ସହରର ତାପମାତ୍ରା 35-37 ଡିଗ୍ରୀ ହେବାନି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହିତ ଶୁଖିଲା ପାଗ, ରାଜ୍ୟରେ ହଠାତ୍ ବୃଦ୍ଧି ପାଇଛି ତାପମାତ୍ରା। ଏମିତିକି ଗତକାଲି ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ 37 ଡିଗ୍ରୀ ଛୁଇଁଥିଲା ରାଜଧାନୀର ତାପମାତ୍ରା। କାଲି ପରେ ରାଜ୍ୟରେ ପାଗ ବଦଳିବା ସମ୍ଭାବନା ରହିଛି। ପଶ୍ଚିମ ଜଳ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ତେବେ ରାଜ୍ୟରେ ଆସନ୍ତା 23 ତାରିଖ ଯାଏଁ କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାଗୁଡ଼ିକରେ ପଶ୍ଚିମ ଜଳର ପ୍ରଭାବ ଦେଖିବାକୁ ମିଳିବ ଏବଂ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ପ୍ରାୟ ଓଡ଼ିଶାରେ ସବୁ ଜିଲ୍ଲାଗୁଡ଼ିକରେ ହାଲୁକାର ମଧ୍ୟମଧରଣର ବର୍ଷା ଗୋଟିଏ କିମ୍ବା 2 ସ୍ଥାନରେ ଦେଖିବାକୁ ମିଳିପାରିବ। ଏହା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ସାମାନ୍ୟ ଜିଲ୍ଲାଗୁଡ଼ିକରେ ଦେଖାଦେଇପାରେ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଦେଖିବାକୁ ମିଳିବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 25 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, ବରଗଡ଼, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର ଏବଂ ତା ସାଙ୍ଗକୁ ସମ୍ବଲପୁର, ବରଗଡ଼ ଜିଲ୍ଲାଗୁଡ଼ିକରେ ବିସ୍ତୃତ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ। ତେବେ ଏହିଭଳି ପାଣିପାଗ ସମ୍ପର୍କିତ ଖବର ପ୍ରଦର୍ଶନ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନକୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ।